କେଉଁଠି ଗୋଟାଏ ବର୍ଷରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହୋଇଗଲାଣି ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ ଦୁର୍ନୀତି ନିବାରଣ ଏ ବିଭାଗ ତରଫରୁ କେବଳ ସେ 6 ଜଣ ଚିଫ୍ ଇଞ୍ଜିନିୟର ନୁହନ୍ତି ତାଙ୍କ ସହିତ ଜଣେ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ ଜଣେ ଆସିଷ୍ଟାଣ୍ଟ କମିଶନର ଅଫ୍ ସିଟି ଆଣ୍ଡ ଜିଏସ୍ଟି ଜଣେ ଚିଫ୍ ଆକାଉଣ୍ଟସ୍ ଅଫିସର ଅଫ୍ ଓଏସ୍ଆର୍ଟିସି ଜଣେ ଡେପୁଟି ଡାଇରେକ୍ଟର ଅଫ୍ ଫିସରିଜ ଜଣେ ଚିଫ୍ ସିଭିଲ ସପ୍ଲାଇଜ୍ ଅଫିସର 2 ଜଣ ତହସିଲଦାର 2 ଜଣ ବିଡ଼ିଓ ଜଣେ ଫରେଷ୍ଟ ରେଞ୍ଜ ଅଫିସର ଜଣେ ମୋଟରଯାନ ନିରୀକ୍ଷକ ଜଣେ ଜେଲ୍ ଅଧୀକ୍ଷକ ଜଣେ ଡାକ୍ତର ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା ଅଫର ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସ୍ବ୍ୟାକ୍ ଅପ୍ ଟୁ 25,000 ରୁପିଜ୍ ରାଜ ଇଲେକ୍ଟ୍ରୋନିକ୍ସ ରାଜ ଆସନ୍ତୁ ରାଜ କରନ୍ତୁ